ଆଜିର କବିତାଟିର ଶୀର୍ଷକ ହେଉଛି ବିଶ୍ୱାସରେ ଲୁଚିଥିବା ବିଷ। ତ କବିତାଟି ହେଲା, ଆମ ପ୍ରେମର ପ୍ରଥମ ପାହାଚ ଥିଲା ବିଶ୍ୱାସ, ଯେଉଁଠି ମୁଁ ଦେଖିଥିଲି ମୋ ଜୀବନର ପ୍ରକୃତ ସ୍ୱପ୍ନ। ତୁମେ ଥିଲ ମୋର ସର୍ବସ୍ୱ, ମୋର ପୃଥିବୀ। କେବେ ଭାବିନଥିଲି ଏତେ ଧୋକା ଲୁଚିଥିବ। ତୁମର ମିଠା କଥା ଗୁଡ଼ିକ ଏତେ ବିଷ ଥିଲା, ଯାହା ଧୀରେ ଧୀରେ ମୋ ହୃଦୟକୁ ମାରିଦେଲା। ପ୍ରଥମେ ସବୁ କିଛି ସୁନ୍ଦର ଥିଲା। ତୁମେ ମୋତେ ପକ୍ଷୀଟିଏ ପରି ଉଡ଼ିବାକୁ ଶିଖାଇଲ, କିନ୍ତୁ ତୁମର ପ୍ରତ୍ୟେକ କଥାରେ ମିଛ ଥିଲା, ଯାହା ମୋ ହୃଦୟକୁ ଅନ୍ଧ କରିଦେଲା। ଯେତେବେଳେ ମୁଁ ସତ୍ୟ ଜାଣିଲି, ମୁଁ ସବୁ କିଛି ହରାଇ ସାରିଥିଲି। ଏବେ ମୋର ପ୍ରେମ ମରିସାରିଛି। ବିଶ୍ୱାସ କେବଳ ଏକ ମିଥ୍ୟା ସ୍ୱପ୍ନ ସାଜିଛି। ଆଖିରୁ ଲୁହ ଝରୁଛି, କିନ୍ତୁ କାରଣ ଜାଣିପାରୁନାହିଁ। ମୋର ଆତ୍ମା କାନ୍ଦୁଛି, କିନ୍ତୁ ଶବ୍ଦ ନାହିଁ। ତୁମେ ଦେଇଥିବା କ୍ଷତି ଏତେ ଗଭୀର ଯେ ସେଥିରୁ ମୁକ୍ତି ହିଁ ନାହିଁ। ଏବେ ମୁଁ ଜୀବନରେ ଏକା, ହୃଦୟର ନଈରେ କେବଳ ଦୁଃଖ ବହୁଛି। ମୁଁ ଶିଖିଲି ଯେ ପ୍ରେମରେ ଧୋକା ଏକ ଅଂଶ, ଆଉ ବିଶ୍ୱାସ ହେଉଛି ଏକ ଭ୍ରମ। ମୋର ଯନ୍ତ୍ରଣା ହିଁ ମୋର ବାସ୍ତବତା, ଯାହା ମୋତେ ପ୍ରତିଦିନ ନୂଆ କରି ମାରୁଛି।